କଟକ ସହରର ଚିନ୍ତା ପାଲଟିଛି ଡେଙ୍ଗୁ। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର। କଟକ ସହରରେ ଡେଙ୍ଗୁ ରୋକିବାରେ ଫେଲ ମାରିଛି କଟକ ମହାନଗର ନିଗମ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଥିବାବେଳେ କଟକ ବର୍ତ୍ତମାନ ଡେଙ୍ଗୁ ରୋଗୀ ସଂଖ୍ୟାରେ ରାଜ୍ୟରେ ଚତୁର୍ଥ ସ୍ଥାନରେ। କଟକ ସହରର ସିଡିଏ ସେକ୍ଟର 3, 4, 5, 6, 10 ଓ 11 ନମ୍ବର ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଡେଙ୍ଗୁ ପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି ସିଡିଏ ବାସିନ୍ଦା। ମହାନଗର ନିଗମ ଡେଙ୍ଗୁ ରୋକିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ମଶା ତେଲ ମଶା ଧୂଆଁ ଠିକ୍ ସମୟରେ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ନା, ତେଲ ଦିଆ ହେଉଛି, ଆରେ ତେଲ କେଉଁଠି ପଡ଼ୁଛି? ମୁଁ ଚ୍ୟାଲେଞ୍ଜ ବି ଦେଲି, ମୁଁ କହିଲି ଆପଣ କେଉଁ ଏରିଆରେ ଦେଉଛନ୍ତି ମୋତେ ଦେଖାନ୍ତୁ। ସେ ସେଠୁ କହିଲେ ହଁ ଦିଆ ହେଉଛି, ହଁ ଦିଆ ହେଉଛି। କର୍ପୋରେଟର ତ ବସିଲା ଚୁପ୍ତାରେ, କୌଣସି ଜାଗାରେ ନା ତେଲ ଦିଆ ହେଉଛି, ମଶା ଧୂଆଁ ଦିଆ ହେଉନି, କୌଣସି ସଫା ବି ନାହିଁ, ଆପଣ ଡ୍ରେନ୍ ସଫା ନାହିଁ, ବୁସ୍ କଟିଂ ନାହିଁ, ଜଙ୍ଗଲ ଭଳିଆ ହେଇଛି। ଡେଙ୍ଗୁ ମଶାର ଗୋଟେ ପାର୍ଟିକୁଲାର ଲକ୍ଷଣ, ସେ ସଫା ପାଣିରେ ହୁଏ, ଗୋଳିଆ ପାଣିରେ ହୁଏନି। ତେଣୁ ଆମ ଘର ପାଖରେ ଯଦି କୌଣସି ଓଭରହେଡ଼୍ ଟାଙ୍କି ଅଛି, କିମ୍ବା ଟାୟାରରେ ପାଣି ରହୁଛି, କିମ୍ବା ଆପଣ ୱାଟର କୁଲର୍ରେ ପାଣି ରହୁଛି, କି ପୁଣି ପିଇବା ପାଣି ରହିଯାଉଛି ଷ୍ଟେଗନେଣ୍ଟ, ତେଣୁ ତାକୁ ଆପଣ ରଖନ୍ତୁ ନାହିଁ। ଯଦି ରଖିବା କୌଣସି କାଢ଼ିବାର ସୁବିଧା ନାହିଁ, ସେଠି ପୋଡ଼ା ତେଲ ପକାଇ ଦିଅନ୍ତୁ, ତାହେଲେ ଆପଣ ମଶା ରହିବନି, ଏଡ୍ସ ମଶା ପାର୍ଟିକୁଲାରଲି। ତେଣୁ ତାକୁ ପ୍ରିଭେନ୍ସନ୍, ପ୍ରଥମ ମେଥଡ଼ ପ୍ରିଭେନ୍ସନ୍ କରନ୍ତୁ। ପ୍ରିଭେନ୍ସନ୍ ଯଦି କରିବେ, ମଶା କାମୁଡ଼ିଲେ ଯଦି ଏଭଏଡ୍ କରିବେ, ତାହେଲେ ଆପଣଙ୍କୁ ଡେଙ୍ଗୁ ହେବ ନାହିଁ। ବିଶେଷ କରି ସିଡିଏ ଅଞ୍ଚଳ ପାଇଁ 4 ଟିମ୍ ଗଠନ କରାଯାଇ ହର୍ ଘର ଅଭିଯାନରେ ଲୋକଙ୍କୁ ସଚେତନ କରିବା ସହ ବ୍ଲଡ୍ ସାମ୍ପଲ ସଂଗ୍ରହ କରି ଡେଙ୍ଗୁ ଟେଷ୍ଟ କରାଯାଉଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ହେଲେ ନା କମୁଛି ଡେଙ୍ଗୁ ରୋଗର ଆତଙ୍କ, ନା କମୁଛି ଲୋକଙ୍କ ମନର ଭୟ। ଲୋକଙ୍କୁ ଆୱେୟାର କରୁଛୁ, ଆମର ମାଇକିଂ ଚାଲିଛି, ଆଇସି ଆକ୍ଟିଭିଟି ଚାଲିଛି, ପ୍ଲସ୍ ଆମେ ଯେଉଁ ସିଡିଏର 4 ୱାର୍ଡ଼, 3, 4, 5, 6 ୱାର୍ଡ଼ ନମ୍ବର 3, 4, 5, 6 ଆମେ 4 ହର୍ ଘର ଅଭିଯାନ ସ୍କିମ୍ରେ 4 ଟିମ୍ ଆମେ କରିଛୁ, ଯେଉଁଟାକି ସେମାନଙ୍କର ନୋଡାଲ ଅଫିସର ଜଣେ ହେଇଛି, ଏବଂ ସେମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛନ୍ତି, ଲୋକଙ୍କୁ ଆୱେୟାର କରୁଛନ୍ତି, ଯଦି ସୋର୍ସ ଥିବ ତାକୁ ଟର୍ମିନେଟ୍ କରୁଛନ୍ତି। ସାଇକେଲ ଯେଉଁ ରହୁଛି 21 ଡେଜ୍ ସାଇକେଲ, ସେଇଟାକୁ ଯଦି ଗୋଟେ ଥର ଆମେ ବ୍ରେକ୍ କରିପାରିବା, ଆଇ ଥିଙ୍କ୍ ଇଟ୍ ୱିଲ୍ ଡେଫିନେଟ୍ ରିଡ୍ୟୁସ୍। ଆମକୁ ବୋଧେ ଗୋଟେ ସାଇକେଲରେ ଟିକେ ଅଧିକା କେସେସ୍ ଆସିଥିଲା ସୋସିଡି ଏରିଆରେ, ନାଉ ସେଇ ସାଇକେଲ ବି ବ୍ରେକ୍ ହେଇଗଲାଣି, ନାଉ ଦେର୍ ଆଜ୍ ନୋ ମୋର୍ ଇସ୍ୟୁ। ଗତବର୍ଷ କଟକ ମହାନଗର ନିଗମ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 200 କମ୍ ଥିବାବେଳେ ଚଳିତ ବର୍ଷ 500 ପାର କରିଛି, ଯାହାକୁ ନେଇ ଭୟରେ ସହରବାସୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।